यूपीआई दारीଙ୍କ ପାଇଁ ଆସିଲା ଆଉ ଗୋଟେ ଖୁସି ଖବର। ଆପଣ ବି ୟୁପିଆଇରେ ପେମେଣ୍ଟ କରୁଛନ୍ତି କି? ଆଉ ମାତ୍ର ଗୋଟିଏ ଦିନ କରନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଆକାଉଣ୍ଟ। ଯଦି ଆପଣ ଗୁଗଲ ପେ, ଫୋନ୍ପେ, ପେଟିଏମ୍ କିମ୍ବା ଅନଲାଇନ୍ ବ୍ୟାଙ୍କିଂକୁ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ଆପଣ ଆପଣଙ୍କର ଆକାଉଣ୍ଟକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସରେ ଥରେ କିମ୍ବା 2 ଥର ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ, ନଚେତ ହୋଇପାରେ ଆକାଉଣ୍ଟ ବନ୍ଦ। ଆପଣଙ୍କୁ 31 ଡିସେମ୍ବର 2023 ସୁଦ୍ଧା ଏହି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ତାହା କରୁନାହାନ୍ତି, ତାହାହେଲେ ୟୁପିଆଇ ଆଇଡି ବନ୍ଦ ହୋଇଯାଇପାରେ। ସେଥିପାଇଁ ଆପଣମାନେ ଏହି ମାସରେ ଥରେ କିମ୍ବା 2 ଥର ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ, ନଚେତ୍ ଆପଣମାନଙ୍କର ୟୁପିଆଇ ଆଇଡି ବନ୍ଦ ହୋଇଯାଇପାରେ।